फास्ट सिलेक्शन हो तुम्हें जदि तुमर मोर जदि सेटिंग हो जाते ताले गाड़ीटा शै शै गड़ता। बायनाकुलरटा एपटू पड़े गेली কিন্তু बायनाकुलरटा তুমি তো সেপটু পকাউছ। আচ্ছা কি কହୁଥିଲି কହୁନାହାନ୍ତି। ମୁଁ କହୁଥିଲି ମିଷ୍ଟର ବାବୁସାନ ଓ नो ମହାନ୍ତି ନୁହଁ ମହନ୍ତ। ଓ नो ଏମନ୍ତ କଥା କି? ଆରେ ହଁ ମୁଁ ବାବୁସାନ ମହନ୍ତ, କଥାଟି ମୋର ଏମନ୍ତ। हाय हेलो नमस्कार मु बाबू आपण मानक स्वागत करुच्ची बाबू पागल क्रिएशन को। तो फ्रेंड्स एबे गोटे बढ़िया प्रांक कॉल लेकिन मु आपण मानक पाख आसुची जोटा कि मांडू आप मु डाउनलोड करची सेही विषय रे कहि कि गोटे झियो को हैरान करबी ताकू मो निज मांडू बोली कहबी। बहुत इंटरेस्टिंग लागबा वीडियोटी, बहुत मजा लागबो। तेबे आ देरी न करी चलंत करबा कॉल। हेलो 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 कौन करथिले? ଏଠି ବସିଥିଲି। रेशमा मैडम कहते ना? ହଁ खाली बसथिले ହଁ ଏଠି ବସିଥିଲି ବାସ୍। एका ହଁ ଏକା ବସିଥିଲି ବାସ୍। पाखरे कहीं नांती? ନାଇଁ କେହି ନାହାନ୍ତି। मत चिन्ह पारुचंती? କିଏ କହୁଥିଲେ ମୁଁ ଜାଣିପାରିଲିନି ତ। जानी पारुनांती? ନାଇଁ ଜାଣିପାରିଲିନି। न जानले चलिबो, कथा ले किछि प्रॉब्लम अछि? ଆଚ୍ଛା କିଏ କହୁଥିଲେ କହୁନାହାନ୍ତି। ମୁଁ କହୁଥିଲି ମିଷ୍ଟର ବାବୁସାନ ଓ नो ମହାନ୍ତି ନୁହଁ ମହନ୍ତ। ଓ नो ଏମନ୍ତ କଥା କି? ଆରେ ହଁ ମୁଁ ବାବୁସାନ ମହନ୍ତ, କଥାଟି ମୋର ଏମନ୍ତ। ଓ नो ଆପଣ ଭାବିଲେ କି ଫିଲ୍ମ ଷ୍ଟାର ବୋଲି କହୁଥିଲେ। ନା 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 ସେ ବାବୁସାନ ମହାନ୍ତି ସେ କେତେ ବଡ଼ ଷ୍ଟାର, ଆମେ କ'ଣ ତାଙ୍କ ଭଳି ହେଇପାରିବୁ। ମୁଁ ହେଉଛି ବାବୁସାନ ମହନ୍ତ। ଓହୋ ଆଉ ତାଙ୍କ ଡୁପ୍ଲିକେଟ କି ଆପଣ? ହଁ ହଁ ଆପଣ ଖାଇସାରିଲେଣି? ହଁ ମୁଁ ଖାଇସାରିଥିଲି, କାଇଁ ତମେ ଖୁଆଇ ଦେଇଥାନ୍ତ କି? ଅବଭିୟସଲି ହଁ, କହିବେ ଯଦି ଖୁଆଇଦେବି। କ'ଣ ଖାଇଛନ୍ତି? ହଉ କାଲି ଦେଖିବି ତମେ ଟିକେ ଖୁଆଇଦବ। ନାଇଁ ଆକ୍ଚୁଆଲି ମୁଁ କ'ଣ ପାଇଁ ଫୋନ୍ କରିଥିଲି ମୋତେ ପଚାରିବେନି? ହଁ କଣ ପାଇଁ ତ ଫୋନ କରିଥିଲି ସେଇଟା ପଚାରିବି ବୋଲି କି ଆଉ ପଚାରିବ ମନ ନାହିଁ, କହୁନାହାନ୍ତି। ତମେ ସିଙ୍ଗିଲ ଅଛ? କଣ? ହଁ ତମେ ସିଙ୍ଗିଲ ଥିବ, କାରଣ ତମେ ସିଙ୍ଗିଲ ଅଛ ନା? ନାଇଁ ଆକ୍ଚୁଆଲି ମୁଁ ଗୋଟେ ମାଣ୍ଡୁ ଆପ୍ ଡାଉନଲୋଡ୍ କରିଥିଲି। ଜାଣିଛନ୍ତି ସେ ବିଷୟରେ କିଛି ଜାଣିଛନ୍ତି ନା ଜାଣିନାହାନ୍ତି? ମୋ ଠାରୁ ଫାଷ୍ଟ ଟାଇମ୍ ଶୁଣିଲେ? ନାଇଁ ଆଜି ଫାଷ୍ଟ ଟାଇମ୍ ଶୁଣୁଛି। ନାଇଁ ପ୍ଲେ ଷ୍ଟୋରକୁ ଯିବେ, ଗୋଟେ ମାଣ୍ଡୁ ଆପ୍ ବୋଲି ଗୋଟେ ଆପ୍ ଅଛି, ତାକୁ ମୁଁ ଡାଉନଲୋଡ୍ କରିଥିଲି ହେଲା। ଆଜ୍ଞା ମୁଁ ଡାଉନଲୋଡ୍ କରିଥିଲି ସେ ଆପ୍ସଟାକୁ, ମାଣ୍ଡୁ ଆପ୍। ଆଚ୍ଛା ତ ମୋର କେହି ମାଣ୍ଡୁ ଫାଣ୍ଡୁ ନାହାନ୍ତି। ହ୍ୟାଲୋ ହଁ କହୁନାହାନ୍ତି ଶୁଣୁଛି। ହଁ ମୋର କେହି ମାଣ୍ଡୁ ଫାଣ୍ଡୁ ନାହାନ୍ତି, ସେଥିପାଇଁ ମୁଁ ଗୋଟେ ମାଣ୍ଡୁ ଆପ୍ ଡାଉନଲୋଡ୍ କରିଥିଲି। ଗୋଟେ ମାଣ୍ଡୁ ଖୋଜରେ ଥିଲି, ମାନେ ଖୋଜୁଥିଲି। ତ ସେଇଟା ଡାଉନଲୋଡ୍ କଲା ପରେ, ସେ ଆଇଡି ଖୋଲିଲା ପରେ, ହ୍ୟାଲୋ ଆଚ୍ଛା କହୁନାହାନ୍ତି ଶୁଣୁଛି। ସେଇଟା ଡାଉନଲୋଡ୍ କଲା ପରେ ମୋତେ 10ଟା ଝିଅଙ୍କର ନମ୍ବର ଲିଷ୍ଟ ମୋର ଆସିଲା, ମାନେ ମୋ ସେ ଆପ୍ରେ। ତ ପ୍ରଥମ ଲିଷ୍ଟରେ ତମ ନମ୍ବରଟା ଆଇଲା। ଓ नो ମାନେ ପ୍ରଥମ ଲିଷ୍ଟରେ ତମ ନମ୍ବରଟା ଆସିବା ମାନେ ମୋ ପାଇଁ ତମେ ପୁରା ଫିଟ୍। ମାନେ ଯେଉଁ ସିରିଏଲ୍ ବାଇ 1 2 3 4 5 ଥିବେ, ପ୍ରଥମେ ତମ ନମ୍ବରଟା ଆସିଲା ମାନେ ଫାଷ୍ଟ ସିଲେକ୍ସନ୍ ହେଉଛ ତମେ। ଯଦି ତମର ମୋର ଯଦି ସେଟିଂ ହେଇଯାଆନ୍ତେ ତାହେଲେ ଗାଡ଼ିଟା ଶୈ ଶୈରେ ଗଡ଼ନ୍ତା। ବାଇନାକୁଲରଟା ଏପଟୁ ପଳେଇ ଗଲି କିନ୍ତୁ ବାଇନାକୁଲରଟା ତମେ ତ ସେପଟୁ ପକଉଛ। କୋଉ ପଟେ? ମୁଁ ତ ଠିକ୍ ଜାଗାରେ ପକେଇଛି ନା। କୋଉ ପଟେ ପକେଇଲି? ଆଉ କୋଉ ପଟେ ପକେଇବି ତମେ କହୁନ? ହ୍ୟାଲୋ ତମେ ତ ସେପଟୁ ମାଣ୍ଡୁ ଯୋଜନାରୁ ମାନେ ବାଇନାକୁଲରଟା ପକେଇଲ ନା। ହଁ, ଆଉ କୋଉ ପଟେ ମୁଁ ପକେଇବି? ଭାବିଥିଲି
ବାଇନାକୁଲର ଟା ତମ ଉପରକୁ ପକେଇଦେଲି। ଆଉ ତମେ ପକେଇବାର ଥିଲା? ହଁ ଆଉ ତମେ ପକାଅ କି ମୁଁ ପକାଏ, ଯିଏ ତ ଯାହା ଧୀରେ ପକେଇଲା ନା। ଆଉ ଆଉ ନହେଲେ ପକେଇ ଦଉନ ତମେ, ମୁଁ ଛାଡ଼ି ଦେଉଛି, ତମେ ଆଗ ପକେଇ ଦିଅ। ନାଇଁ ନାଇଁ ତମେ ପକେଇ ସାରିଲଣି ଯେହେତୁ ହୁଁ। ତାହେଲେ କୁହ। ତ ତମେ ଏ ବିଷୟରେ କ'ଣ ଚାହୁଁଛ, କ'ଣ ମାନେ ଏଗ୍ରି ତ, ରାଜି? ଅଳ୍ପ ଅଳ୍ପ ଥୋଡ଼ି ନା ରାଜି। ମାନେ ଅଳ୍ପ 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 ରାଜି ଅଛି। ଅଳ୍ପ ଅଳ୍ପ ମାନେ କାହିଁକି ବହୁତ ବହୁତ କାହିଁ ହବନି? ତମକୁ ତ ଦେଖି ନାହିଁ, ଚିହ୍ନି ନାହିଁ, ଜାଣି ନାହିଁ, ତ କେମିତି ରାଜି ହେବି? ନାଇଁ, ମୋ ମୁହଁ ଗୋରା ଅଛି ହେଲା, ମୁହଁ ଗୋରା ଅଛି, ମୋର ଦିଟା କାନ, ଗୋଟାଏ ନାକ, ଗୋଟାଏ ପାଟି, ସବୁ ମଣିଷର ଯାହା ରହିବା କଥା ମୋର ସେଇଆ ଅଛି, କିଛି ଅଲଗା ଫଲଗା ନାହିଁ। ଦିଟା ହାତ, ଦିଟା ଗୋଡ଼, ଗୋଟାଏ ପେଟ, ସିକ୍ସ ପ୍ୟାକ୍ ଅବଶ୍ୟ ହେଇନି କିନ୍ତୁ ଠିକ୍ ଠାକ୍ ସବୁ ଅଛି, ସୁନ୍ଦର ଅଛି। ଆଚ୍ଛା ମୁଁ କଣ କହିବି କି ତମର 4ଟା ହାତ, 4ଟା ଗୋଡ, 2ଟା ନାକ, ନାଇଁ, 4ଟା ଆଖି। ତମେ କାଳେ ମାନେ ଡାଉଟ୍ କରୁଥିବ ମୁଁ ମଣିଷ କି ଆଉ କ'ଣ ଅଦ୍ଭୁତ ଜୀବଜନ୍ତୁ କି ଭୂତ ହେଇଥିବି, ତମେ ପଚାରିଲ ନା, ମୁଁ ତମକୁ ଦେଖି ନାହିଁ। ଆଉ କୋଉଠି ଦେଖା ହବ କହୁନାହାନ୍ତି, ନହେଲେ ଦେଖା କରିଦବା। ହ୍ୟାଲୋ। ମୁଁ ଭାବିଲି କାଳେ 4ଟା ଗୋଡ 4ଟା ହାତ ହେଇଯାଇଥିବ ତମର। ନା ନା ନା, ସେଟା କେମିତି ସମ୍ଭବ ଏଇଟା। ଆଉ ଗୋଟେ କଥା, ହ୍ୟାଲୋ, ହଁ କୁହ। ତମେ ଯୋଉ ଡିପିଟା ଦେଇଥିଲ ସେ ତମେଟି? ହଁ ସିଏ କ'ଣ ଏତେ ମାନେ ପୁରା ଗୋରା ତକ୍ ତକ୍ ହେଇକି ଦେଖା ଯାଉଛି, ପୁରା ଗୋଟେ ବଲିଉଡ ହିରୋଇନ ଭଳିଆ। ତମେ ସେଇଠି ନହେଲେ ମିଛରେ ଫଟୋ ଦେଇକି ମତେ ଫସଉନ ତ? ମୁଁ ବା ସେଇ କହୁଛି। ସେଇ ହଁ ନାଇଁ, ଫେସବୁକରେ ଯେମିତି ସୁକୁଟି ସାହୁ, ଆଞ୍ଜେଲ ପ୍ରିୟା ନାଁ ଦେଇ ଫଟୋ ଦେଇକି ଭକୁଆ ବନେଇ ଦିଅନ୍ତି ନାଇଁ ପିଲାମାନଙ୍କୁ। ନାଇଁ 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 ମୁଁ ସେଇ ନିଜେ। ସେଇ କ'ଣ ରେଶ୍ମା ତ? ହଁ ଆଚ୍ଛା ଆଚ୍ଛା ଆଚ୍ଛା। ଆଉ କୋଉଠି ଦେଖା ହବ କହୁନାହାନ୍ତି? ତମେ କୋଉଠି କହୁନା? ମୁଁ କହିବି? ହଁ ତମେ କୁହ, ତମେ ସେପଟେ କଲ୍ କରିଛ ନା, ତ ତମେ କହିବ। ଆଉ ମୁଁ ଭାବୁଛି କୋଉଠି ଦେଖା ହବ? ମନ୍ଦିର? ନା ନା ନା, ମନ୍ଦିର ପବିତ୍ର ସ୍ଥାନ। ପାର୍କ? ନା। ଆଉ ପୁଣି କୋଉଠି? ଆଉ କୋଉଠି ତମେ କହୁନ? ଆଉ ସମୁଦ୍ର ବେଳାଭୂମି? ନା ନା, ସେଠି ପାଣି ଆସିଯିବ। ପାଣି ଆସିଯିବ? ମରୁଭୂମି? ଖରା ଆସିଯିବ। ଖରା କାଟିବ ବହୁତ ଜୋରରେ। ଆଉ ତାହେଲେ କୋଉଠିକି? ମଙ୍ଗଳ ଗ୍ରହକୁ ପଳେଇବା କି? ନାଇଁ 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 ନାଇଁ, ସେଠି ଏଲିଏନ ମାନେ ଥିବେ। ଚନ୍ଦ୍ରପୃଷ୍ଠ? ନାଇଁ, ସେଠି ଶୀତଳ ଲାଗିବ, ଥଣ୍ଡା ଲାଗିବ। ଏ ବୋଉଲୋ, ଆଉ ତାହେଲେ କୋଉଠିକି ଯିବା ତମେ କହୁନ? ଆକାଶ ତଳେ, ପୃଥିବୀ ଉପରେ, ଯୋଉଠି ଯାଇଥିବ ମୁଁ ସେଇଠିକି ଯିବି। ଭାରି ସତରେ ତମେ ପୁରା ବହୁତ ମାତ୍ରାରେ ସିଙ୍ଗିଲ ଅଛ ନା, ନା ଟିକେ ଟିକେ ସିଙ୍ଗିଲ? ନାଇଁ, ଯାହା କଥା ହେଲା ପରେ ଲାଗୁଛି ବହୁତ ମାତ୍ରାରେ ଆଉ। ବହୁତ ମାନେ ମୋ ସାଙ୍ଗରେ କଥା ହେଲା ପରେ ବହୁତ ମାତ୍ରାରେ ସିଙ୍ଗିଲ ହେଇଗଲଣି ନା? ହଁ ଆଉ ସିଙ୍ଗିଲ ରୁ ମିଙ୍ଗିଲ ହେଇଗଲେ ହନ୍ତାନି? ସିଙ୍ଗଲ ରୁ ମିଙ୍ଗଲ ହେଇଗଲେ ହନ୍ତାନି? ଆଉ କିଏ କହିଲି ଶୁଭିଲାନି? ମୁଁ କହିଲି ତମେ ସିଙ୍ଗଲ, ମୁଁ ବି ସିଙ୍ଗଲ, ଆଚ୍ଛା। ଦି ଜଣ ମିଶିକି ହେଇଯିବା ମିଙ୍ଗଲ। ଓ नो, ଏମିତି କଥା କି? ଆଉ ତମର ଅଲଗା ଫଟୋ ଥିବ ମୋତେ ଟିକେ ପଠେଇଦେବ। ମୋର ଏଇ ନମ୍ବରଟା ହ୍ୱାଟ୍ସଆପ୍ ଅଛି, ଏଇ ନମ୍ବରରେ ହେଲା। ଆଉ ଜିନ୍ସ ଫିନ୍ସ ମାରିକି ଟିକେ ଉଠେଇବ ଆଉ, ମୁଁ ଟିକେ ଆଚ୍ଛା ଦେଖି। ଠିକ ଅଛି। ହଟ୍ ପ୍ୟାଣ୍ଟ ଅଛି? ହ୍ୟାଲୋ। କଣ କହିଲେ? ହଟ୍ ପ୍ୟାଣ୍ଟ ଅଛି? ହଟ୍ ପ୍ୟାଣ୍ଟ? ଆରେ ବୁଝିପାରୁନ? ବିରକ୍ତ ହେଇକି ଫୋନଟି କାଟି ଦେଇଛନ୍ତି। ଦେଖାଯାଉ, ପୁଣି ଥରେ କଲ୍ ଲଗେଇବା। ପ୍ରେମିକାର ବାରିଆଡେ ବାଇ ଡଙ୍କ ପୁଣି ବି ଛୁଆତି ବଣ, ବାରିପଟେ ବି ଛୁଆତି ବଣ ନଥାଉ। ହ୍ୟାଲୋ। ହ୍ୟାଲୋ, ହଁ ରେଶ୍ମା ମ୍ୟାଡ଼ାମ? କହିଲେ
ଆଉ ହଟ୍ ପ୍ୟାଣ୍ଟ କଥା କହିଲି ବୋଲି ରାଗିଗଲ କି? ତମେ ତ ରାଗିଲା ଭଳିଆ କଥା କହିଲ ନା। ଆଉ ତମେ ତ ଏବେ କାହିଁ ରାଗିଲା ଭଳିଆ ଲାଗୁନ? ରାଗୁଟା କଣ ଭିତରେ ଦେଖାନ୍ତି ନା ଉପରେ କୁହନ୍ତି? ନାଇଁ ସତରେ ରାଗିଗଲ ନା କ'ଣ? ରାଗିବନି, ତମେ ବା ସେଇଭଳିଆ କଥା କହିଲ, ମୁଁ ରାଗିବିନି କେମିତି? କେଉଁ ଭଳିଆ କଥା କହିଲି? ହ୍ୟାଲୋ, ହଁ, ରାଗିଗଲ କି? ମୁଁ ପୁରା ରାଗି ଯାଇଛି, ଫୁଲ ନିଆଁ। ଫୁଲନିଆ? ଆଉ ପାଣି ଢାଳିଦେବି କି? ତମେ ଏମିତି କଣ ପାଇଁ କଥା କରୁଛ? ବାରମ୍ବାର କଲ୍ କରି ଗୋଟେ ମତେ ଡିଷ୍ଟର୍ବ କରୁଛ। କ'ଣ ତମେ ଏବେ ରାଜି ଥିଲ, କ'ଣ ଏମିତି ନିଆଁ ହେଇଗଲ? ଏ ହଟ୍ ପ୍ୟାଣ୍ଟ କଥା ସେଇଭଳି କଥା କହୁଛ ନା? କେଉଁ ଭଳି? ତମେ ସେଇଭଳି କଥା କହୁଛ ନା, ତ ତମ ସାଙ୍ଗରେ ମୁଁ କେମିତି କଥା ହେବି? ମାନେ କ'ଣ କେମିତି କଥା ହେଇନି? ତମେ ଏବେ ରାଜି ଥିଲ, ପୁଣି କ'ଣ ଏମିତି ପୁରା ଧମାକା ହେଇଯାଉଛ? ଫୋନ୍ଟା କାହିଁ ଆଉ ଉଠଉନାହାନ୍ତି, ରାଗିଗଲେ ବୋଧେ ଆଉ। ଫାଇନାଲି ସିଏ ସତକୁ ସତ ଜୋରରେ ରାଗି ଯାଇଛନ୍ତି। ଆଉ ମୁଁ ଭାବିଥିଲି ଆଉ ଥରେ କଲ୍ ବ୍ୟାକ୍ କରି ତାଙ୍କୁ ଜଣେଇଦେବି, କିନ୍ତୁ ସେ ତଥାପି ଫୋନ୍ ଉଠଉନାହାନ୍ତି, ମାନେ ରାଗିଗଲେଣି। ହୁଏତ ତାଙ୍କ ଘର ପାଖରେ କିଏ ସବୁ ଥିବେ ଯେଉଁଟାକି ସେ ଏଭଳିଆ କଥାବାର୍ତ୍ତା କରିପାରୁନଥିବେ। ତେବେ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏତିକି କହିଦେବି, ଏଇ ଯେଉଁ ରେଶ୍ମା ମ୍ୟାଡ଼ାମ୍ ଯେ ମୋର ଜଣେ ସାଙ୍ଗଙ୍କର ସାଙ୍ଗ, ତାଙ୍କଠାରୁ ମୁଁ ନମ୍ବର ଆଣିକି ପ୍ରାଙ୍କ୍ କଲ୍ କରିଥିଲି। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବେ। ଏମିତି ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇ ଆସୁଥିବି। ସେ ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।